नमस्कार गुनुकृष्णा फूड ब्लॉग को आ गोटे ब्लॉग को स्वागत। आज चलत प्रस्तुत करने मशरूम पत्र पोड़ा। चलत भिडियोटी स्टार्ट करवा। प्रथम देखते मशरूम पत्र पोड़ा के बढ़िया है। ता मसला गुड़ाक आम प्रथम रेडी करवा। दुईट कंचा लंका किसी पुदीना आ धनिया पत्र आम प्रथम ग्राइंडिंग जार रे किसी पा दे ग्राइंडिंग कर नवा। देखते हेगला रेडी आम तापरे आउ सब मसला को ग्राइंडिंग करवा। चलतु देखु ए गोटे गला एबे अदा आउ रसुण दे ताकु किछ समय ग्राइंडिंग कर नबा। चलतु देखु से भी आमर हेगला मसला हेगला। पत्र पोड़ाटा एते टेस्टी लगे मुझे केवे भाबी नथिली मो पत्र पोड़ाटा एते बहुत बढ़िया हबो। थरे पत्र पोड़ा करी खाई सारापर तापर रेसीपीटी सेयार कली। एबे चलतु मशरूम को प्रथम फास्ट भल भाव बाछी नबा। एगुड़ा तार जो सब लगी थाए तो काढ़ी नबा भल भाव बाछी नेला। सबुतक मशरूम आम भल भाव बाछी ने देखु के भल भाव मशरूम गुड़ाक बाछी नबा। मशरूम को बाछी सारापर ता थरे हलदी पानी ये भल भाव आम धोबा कहीं ताधे जहाँ सब आकी थ देखु आमर सब मशरूम एवं बछा बछी सरीगला। जो गुड़ा टी बड़ बड़ साइज थी तर नाड़ गुराकम मझीर काटने कहीं बांधिया को बड़ बड़ साइज रे बांधिया गोटे असुविधा हे छोट छोट करदे बहुत बढ़िया हे। देखो आम मशरूम को सब दुई दुई कट करदे एवं चलतु ताधे कि पानी आउ हलदी गुंड पकई ताकि भल भाव धोई नवा। तादर आउ जहाँ सब रही थी तार सब बाहरी जीव। देखते आम भल भाव मशरूम टाक धोई नवा। एबे मशरूम टा धुआ आमर सरीगला आम तक गोटे जगह काढ़ी नवा। देखते आम मशरूम बहुत बढ़िया परिष्कार भाव आम धोई नेले। एबे गोटे प्लेट को ताको काढ़ी नवा। आम सबुतक मशरूम को भल भाव काढ़ी नहीं ता सहित से मसला दवा अदा रसुण पेस्ट जो बनते एबे धनिया गुंड देले तापर जीरा गुंड एबे किछि करी पाउडर टमाटो एबे लंका गुंड कहीं आम कंचा लंका बाटीचे एबे किछि काट सरु सरु मु काटि नै थिबा पियाज देली दुई चार चम्मच आम सोरिष तेल दबा। एबे दबा लुण पकेबा स्वाद अनुसार लुण पकई नेले। एबे किछि हळदी गुंड दबा तापर एटा बटा हेतिबा सोरिष सोरिष दुई तीन चम्मच दबा अधिक सोरिष देबेनी। आम जो पुदीना धनिया कंचा लंका पकई तादरु राग हिसाब रे नेबे ताको भल भाव आम मिक्स कर नबा। देखु हाथ रे गोल नेबा भल भाव जमी सब मशरूम रे मसला गुड़ाक भल भाव गोल हो। देखु लास्ट को किसी कस्तूरी मेथी पकई ताकि भल भाव गोल नबा। आमर एबे मशरूम पूरा हेगला रेडी हेगला पत्र पोड़ापाई मशरूम पत्र पोड़ापाई मशरूम रेडी। देख मशरूम पूरा एकदम मसला मसले गोलैकी आम ए सैड कर नवा। तापर देखु गोटे घोड़े मशरूम को सैड कर ने पत्र मुझे शाला पत्र नहीं चाहिए कदमी पत्र भी नहीं पारे कहीं शालापत्र देखिक मोर भारी पत्र पोड़ा करने को बहुत इच्छा है। आम घर पाखे गोटे शाला गच था आम जाए से शालापत्र सब कलेक्ट कलु आप पिन सापरिवे आम सेमती ही थोदेलु। एवं सब मशरूम को से पत्र रखिद गोटे परस्त भाई परस्त भल भाव गोटे सेप दे पड़वा जमी भितर को पाउँस गुड़ाक न जाए ताको भल भाव देखु मुझे बहुत भल भाव बांधि देले गोटे कदमी पटुंगा सहित
ଆପଣ ଚାହିଁଲେ ଏବେ କାଠର ଯେଉଁ ପିନ୍ ବାହାରି ମିଳୁଛି ଆପଣ ସେଇଥିରେ ତାକୁ ନେଇପାରିବେ, କିନ୍ତୁ ଆମେ ଏଠି କଦଳୀ ପାଟୁଙ୍ଗାରେ ବାନ୍ଧିଦେଲେ ସେମ୍ ପ୍ରୋସେସ୍ରେ ଆଉ ଯାହା ମସରୁମ୍ ଥିବ ଆଉ ଗୋଟେ ଜାଗାରେ ଆମେ ତାକୁ ପୁଣି ସେଇ ପ୍ରୋସେସ୍ରେ କରିନେଲେ ଦେଖନ୍ତୁ ଏକା ସେମ୍ ପ୍ରୋସେସ୍ରେ ଆମେ ଆଉ ବାକି ଥିବା ମସରୁମ୍କୁ ସେମିତି ପତ୍ରରେ ଗୁଡ଼ାଇ ନେବା, ଏମିତି ଭଲ ଭାବରେ ଯେମିତି ପତ୍ର ଭିତରକୁ ନଯାଏ ପାଉଁଶ ଗୁଡ଼ା, ଯେଉଁ ଆମେ ଯେହେତୁ ଚୁଲିରେ ପୋଡ଼ିବା କି ଗ୍ୟାସ୍ରେ ପୋଡ଼ିବା, ମସରୁମ୍ଟା ଭଲ ଭାବରେ ସିଝିଥିବ ତା ଭିତରକୁ କଳା ପାଉଁଶ ଗୁଡ଼ାକ ଯେମିତି ନ ଯାଇଥିବ। ଆମେ ପୁଣି ସେଇ ଏକା ପ୍ରୋସେସ୍ରେ ଏ କଦଳୀ ବା ପାଟୁଙ୍ଗାରେ ଆମେ ଆକୁ ବାନ୍ଧିଦେଲେ, ଏବେ ଚାଲନ୍ତୁ ଯିବା ଚୁଲି ପାଖକୁ କେମିତି କ'ଣ ପୋଡ଼ିବା ଚାଲନ୍ତୁ ଦେଖିବା। ପ୍ରଥମେ ଚୁଲିରେ କିଛି ନିଆଁ କରିନେବେ, ନିଆଁ କଲେ ନା ତଳ ସବୁ ତାକୁ ଘୋଡ଼େଇବା ପାଇଁ ସବୁ ସହଜ ହେବ। ମୁଁ ଆଗରୁ ଚୁଲି ଲଗେଇକିରି କିଛି ନିଆଁ କରି ନେଇଥିଲି, ତା ଉପରେ କିଛି ସମୟ ଦେଖନ୍ତୁ ମୁଁ ଦୁଇଟି ପତ୍ର ପକାଇ ତାକୁ ଗୋଟେ କାଠ ସାହାଯ୍ୟରେ ଦୁଇଟା, ଯେହେତୁ ଆମର ବହୁତ ଛୋଟ ଚୁଲିଟା ସେଥିପାଇଁ ଜାଗା ହେଉନି ଦୁଇଟା ପତ୍ର ପୋଡ଼ାକୁ, ଆମେ ସେଥିପାଇଁ ତା ଉପରେ କିଛି କାଠ ଥୋଇଦେଲୁ ନିଆଁଟାକୁ ଅଧିକ ହେବା ପାଇଁ। ଆପଣମାନେ ଚାହିଁଲେ ଗ୍ୟାସ୍ରେ ପୋଡ଼ିପାରିବେ, ନହେଲେ ଆଞ୍ଚରେ ପୋଡ଼ିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ ନିଆଁ ହୋଇଯାଇଛି, ଆମେ ତାକୁ ଓଲଟାଇ ଦେବା ଗୋଟେ ସାଇଡ୍, କେତେ ଭଲ ଭାବରେ ପୋଡ଼ି ହୋଇଯାଇଛି, ଆମେ ତାକୁ ଓଲଟାଇ ଦେଲେ ଦେଖନ୍ତୁ ଗୋଟେ ସାଇଡ୍ ହୋଇଗଲେ, ଆଉ ଗୋଟେ ସାଇଡ୍ କି ଏମିତି ଓଲଟେଇ କିଛି ନିଆଁ ତାପରେ ଘୋରାଇ ନେବେ, ଯେହେତୁ ମସରୁମ୍ଟାକୁ ସିଝିବାକୁ ଟାଇମ୍ ଦେବେ। ବହୁତ ବଢ଼ିଆ ଭାବରେ ମୁଁ ଘୋଡ଼ାଇ ଦେଲି, ଏବେ ଚାଲନ୍ତୁ କାଢ଼ିବା। ଦେଖନ୍ତୁ ପତ୍ର ଗୁଡ଼ା ବହୁତ ଭଲ ଭାବରେ ପୋଡ଼ି ହୋଇଯାଇଛି, ଆମେ ତାକୁ ଗୋଟେ ଜାଗାକୁ କାଢ଼ି ନେଲେ, ଉପରେ ଯେଉଁ ପତ୍ର ଗୁଡ଼ାକ ଅଛି ତାକୁ ଆମେ ଗୋଟେ ଜାଗାରେ ତାକୁ ଭଲ ଭାବରେ ଝାଡ଼ି ନେବା। ଏପଟେ ଯେହେତୁ ଆମେ ପତ୍ର ପୋଡ଼ା କରିଛେ, ମସରୁମ୍ ପତ୍ର ପୋଡ଼ା, ପତ୍ରରେ ଖାଇବା ପାଇଁ ଆମ ବାବୁ କ'ଣ କଲେ ନା ଠୁଙ୍ଗା ପ୍ରସ୍ତୁତ କଲେ, ଯେମିତି ତାଙ୍କୁ ଆସିଲା କଦଳୀ ପତ୍ର ଦେଇ ଆଡ଼େ ଯେଉଁ ଭଳିଆ ଆସିବ ଝୁଣୁକା ଫୁଣୁକା ମାରି ଦୁଇଟା ଠୁଙ୍ଗା କରିଦେଲେ। ଆମେ କହିଲୁ ଯେହେତୁ ପତ୍ର ପୋଡ଼ା ଖାଇବା ସେଥିପାଇଁ ଆମେ ପତ୍ରରେ ହିଁ ଖାଇବା, ଆମେ ଯାଇକରି ପତ୍ର ଆଣି କଦଳୀ ପତ୍ର ଆଉ ଏ ପତ୍ରରେ ଆମେ ପତ୍ରକୁ କରିଦେଲେ ଠୁଙ୍ଗା। ଦେଖନ୍ତୁ ଠୁଙ୍ଗା ଗୁଡ଼ା କେତେ ବଢ଼ିଆ ଭାବରେ କରିଦେଉଛନ୍ତି, ଯେମିତି ଆସୁଛି ସେମିତି କରିଦେଉଛନ୍ତି। କଦଳୀ ପତ୍ରରେ କେତେବେଳେ କରୁଛନ୍ତି, କେତେବେଳେ ଶାଳ ପତ୍ରରେ କରୁଛନ୍ତି, ତାଙ୍କୁ ଯେମିତି ଆସୁଛି ସେମିତି କରିବ କହୁଛନ୍ତି। ହଉ ସେ ଯେମିତି କରୁଛନ୍ତି ଆମେ ସେମିତି ଖାଇଦେବା, କ'ଣ ସେଥିରେ ଅଛି? କଦଳୀ ପତ୍ର ତ ଆମେ ଖାଇବାନି, ଆମେ ମସରୁମ୍ ପତ୍ର ପୋଡ଼ା ଖାଇବା। ସେ କଦଳୀ ପତ୍ରରେ ଖାଇଥିଲେ ହେଇଥାନ୍ତା, ଠୁଙ୍ଗାରେ କରିଥିଲେ, ସେ ତାଙ୍କର ତାଙ୍କ ପ୍ରୋସେସ୍ରେ କରିଦେଲେ ବଢ଼ିଆ ଭାବରେ। ମୁଁ ଭାବୁଥିଲି ଭଲ ହେବନି, ବହୁତ ଦାନ୍ତ ଫାନ୍ତ ଲଗେଇ ସବୁ ଛିଣ୍ଡେଇ ଛାଣ୍ଡେଇ କରି କରିଦେଲେଣି, ଦେଖନ୍ତୁ ବହୁତ ପରିଶ୍ରମ କଲେଣି ଟିକେ ପତ୍ର ପୋଡ଼ା ଖାଇବା ପାଇଁ। ଏବେ ପତ୍ର ପୋଡ଼ା ପାଇଁ ପତ୍ର ସବୁ ରେଡ଼ି ହୋଇଗଲା, ଏବେ ଚାଲନ୍ତୁ କରିବା ମସରୁମ୍ ପତ୍ର ପୋଡ଼ା ଖୋଲିବା ପାଇଁ ଯିବା। ଏବେ ସବୁ ପତ୍ର ଠୁଙ୍ଗା ରେଡ଼ି, ଏବେ ଆମେ ଗୋଟେ ପେପର ସାହାଯ୍ୟରେ ତାକୁ ଭଲ ଭାବରେ ଝାଡ଼ି ନେବା, ଉପର ପାଉଁଶ ଗୁଡ଼ାକ ଯେଉଁ ପତ୍ର ଗୁଡ଼ାକ ପୋଡ଼ି ହୋଇଯାଇଛି ଦେଖନ୍ତୁ ପୁରା ଭଲ ଭାବରେ ଝାଡ଼ି ନେବେ। ଉପର ପତ୍ର ଗୁଡ଼ାକ ଆମେ ଦ୍ୱିପରସ୍ତ ପତ୍ର ଦେଇଥିଲେ, ଏବେ ଖୋଲିଲେ ଖୋଲୁ ଖୋଲୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ଗରମ ଗରମ ମାଫ ବାହାରୁଛି ମସରୁମ୍ରୁ, ବହୁତ ବଢ଼ିଆ ଭାବରେ ସିଝି ଯାଇଛି, ଏବେ ପୁରା ଆଉ ରହି ହେଉନି। କେମିତି ତାକୁ ଗୋଟେ ପ୍ଲେଟ୍କୁ କାଢ଼ିକିରି ଆମେ ଖାଇବା, ଦେଖିପାରୁଥିବେ କେତେ ଜୋରରେ ବାହାରୁଛି ବାମ୍ଫ, ବହୁତ ଗରମ ଅଛି, କେତେ ବଢ଼ିଆ ଭାବରେ ପୋଡ଼ି ହୋଇଯାଇଛି ମସରୁମ୍ ପତ୍ର ପୋଡ଼ାଟି। ଭିଡ଼ିଓଟି ଯଦି ଭଲ ଲାଗିବ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ପତ୍ରା ପୋଡ଼ା କରିକିରି ଖାଆନ୍ତୁ ବହୁତ ବଢ଼ିଆ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଶେୟାର କରିବେ। ଗରମ ଗରମ ଭାତ ସହିତ ଡାଲି ଭାତ ପତ୍ର ପୋଡ଼ା ଆମେ ଖାଇଲୁ, ବହୁତ ଟେଷ୍ଟି ଲାଗିଲା। କଦଳୀ ପତ୍ର ସାଙ୍ଗରେ ଠୁଙ୍ଗାରେ ପତ୍ର ପୋଡ଼ା କି ଟେଷ୍ଟି! ଭିଡ଼ିଓଟି ଭଲ ଲାଗିଲେ ଆଉ ଥରେ କହୁଛି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।